ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ରଞ୍ଜମ। ତାହେଲେ ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ ପାଞ୍ଚ ଆଗ ପଛ ଜାଣିବା ପାଠଟିର କାର୍ଯ୍ୟଫର୍ଦ୍ଦ ଦୁଇଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ ପୂର୍ବ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ ଏକଟିକୁ ଆଲୋଚନା କରିଥିଲେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ଦୁଇଟିକୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାହେଲେ ପିଲାମାନେ ପ୍ରଥମ କରି ଆମ ଚ୍ୟାନେଲଟିକୁ ଯଦି ଦେଖୁଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଏଠାରେ ଦେଖ ପିଲାମାନେ କାର୍ଯ୍ୟଫର୍ଦ୍ଦ ଦୁଇ ପ୍ରଶ୍ନ କ'ଣ କହିଛି ପିଲାମାନେ, ଯେ ଗୋଟିଏ କୂଅ ଭିତରକୁ ପକାଯାଇଥିବା ଦୌଡ଼ିରେ 525, 526, 527 ଏହିପରି କେତେ ଗୁଡ଼ିଏ ସଂଖ୍ୟା ଲେଖା ଯାଇଥିଲା। ହେଲା, ଦେଖିପାରୁଛ ପିଲାମାନେ ଏଠାରେ ଗୋଟିଏ କୂଅଟିଏ ଅଛି, ଦେଖିପାରୁଛ କୂଅଟିଏ, କୂଅ ମଝିରେ ଗୋଟିଏ ଦୌଡ଼ିରେ ପକା ଯାଇଛି, ଯାହାକି ଦେଖ ପିଲାମାନେ ସଂଖ୍ୟା ମଧ୍ୟ ଅଛି 525, 526, 527, 528, 529, 530, 531, 532, 533, 534, 535, 536, 537। ତାହେଲେ ପିଲାମାନେ ଆମେ ସେହି ସଂଖ୍ୟା ଗୁଡ଼ିକ ମଧ୍ୟ ଜାଣିପାରିଲେ। ହେଲା, ତାପରେ ଦେଖ ପିଲାମାନେ ଏଠାରେ ପ୍ରଶ୍ନ ନମ୍ବର ଏକ, ଯେ ଦିଆଯାଇଥିବା ସଂଖ୍ୟାର ଠିକ୍ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ, ଯାହାକି କ, ଦେଖିପାରୁଛ ପିଲାମାନେ କ, ଯେ ଏଠାରେ 525, 526। ତାପରେ ଆମେ ଠିକ୍ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା, ଯାହାକି 527, ଏଠାରେ ଆମେ 527 ଲେଖିଦେବା, ତାପରେ 528। ମନେ ନାହିଁ ପିଲାମାନେ, ଜାଣିପାରିଲ 527, 528। ହେଲା, ଏଠାରେ କୂଅରେ ମଧ୍ୟ ଅଛି ଦେଖ 527, 528। ହେଲା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର ଖ, 530, 531। ତାହେଲେ ଏଇ ଦୁଇଟି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମେ ଦୁଇଟି ସଂଖ୍ୟା ଲେଖିବା, ଯାହାକି 531 ପରେ 532, ତାପରେ 533। ଏଠାରେ ମଧ୍ୟ ଅଛି ଦେଖ ପିଲାମାନେ 532, 533। ହେଲା, ସେହିପରି ଏଠାରୁ ଆମେ ବାଛିବା, ତାପରେ ଏଠାରେ ଆମେ ସଂଖ୍ୟା ଲେଖିବା। ତାପରେ ଦେଖ ଗ 533, ତାପରେ ଦେଖ ପିଲାମାନେ 533ର ଠିକ୍ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା, ଯାହାକି 534, ତାପରେ 535। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ ଘ 527, 527 ସଂଖ୍ୟାଟିର ଠିକ୍ ଦୁଇଟି ପରବର୍ତ୍ତୀ ସଂଖ୍ୟା ଲେଖିବା, ଯାହାକି 528, ତାପରେ 529। ହେଲା ପିଲାମାନେ, ଏଠାରେ ମଧ୍ୟ ଦେଖ ପିଲାମାନେ ଅଛି 528, 529। ହେଲା, 527ର ଠିକ୍ ଦୁଇଟି ପରବର୍ତ୍ତୀ ସଂଖ୍ୟା ହେଉଛି 528, 529। ହେଲା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର ଦୁଇଟିକୁ ଆଲୋଚନା କରିବା, ଯାହାକି ପୂର୍ବବର୍ତ୍ତୀ ସଂଖ୍ୟାଗୁଡ଼ିକୁ ଲେଖ। କ, ଏଠାରେ ଦେଖ ପିଲାମାନେ ଶୂନ୍ୟସ୍ଥାନ ଦିଆହେଇଛି ବା ଘର ଅଛି, ଏଠାରେ ମଧ୍ୟ ଘର ଅଛି, ତାପରେ 531 ସଂଖ୍ୟାଟିକୁ ଲେଖାଯାଇଛି। ତାହେଲେ 531 ସଂଖ୍ୟାଟିର ଠିକ୍ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ଯାହାକି 530, ଆଉ ଗୋଟେ ହେବ 529। ହେଲା ପିଲାମାନେ, 529, 530, 531। ତାପରେ ଦେଖ ପିଲାମାନେ ଖ, ଏଠାରେ ଦେଖ ପିଲାମାନେ 532, ତାହେଲେ ଏଠାରେ ଦୁଇଟି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ଯାହାକି 531, ତାପରେ 530। ହେଲା, ବୁଝିପାରିଲ। ତାପରେ ଦେଖ ପିଲାମାନେ ଗ, ଏଠାରେ 537, 537 ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ଯାହାକି ଏଠାରେ 536, ତାପରେ 535। ହେଲା, 535, 536, 537। ତାହେଲେ ପିଲାମାନେ ବୁଝିପାରିଲ, ଠିକ୍ ଅଛି। ତାପରେ ଦେଖ ପିଲାମାନେ ଆମେ ପ୍ରଶ୍ନ ନମ୍ବର ତିନିଟିକୁ ଆଲୋଚନା କରିବା, ଯାହାକି ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଏଠାରେ ଦେଖ ପିଲାମାନେ କ'ଣ ହେବ ପ୍ରଶ୍ନ, ଏଠାରେ ଦେଖ ଦିଆହେଇଛି 531, 537, 533, 534। ତାହେଲେ ପିଲାମାନେ ଏହି ସଂଖ୍ୟାଟିକୁ ଦେଖି ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ତାହେଲେ ପିଲାମାନେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା, ଯାହାକି 531 ପ୍ରଥମେ ଲେଖିବା, 531, ତାପରେ 533, 533, ତାପରେ 534,
534 तापर 537 हला सानरु हला तापर देख कह एठर देख 530 529 527 526 ताले प्रथम में सान संख्या टी लिखिबा जहा कि 526 तापर 527 तापर 529 तापर 530 हला तापर देख ग 526 528 525 534 ताले पिला माने प्रथमे सान संख्या टू लिखिबा जहा कि 525 525 तापर 526 तापर 528 तापर 534 हला जानि पाल पिला माने एठा लिखिबो तापर देख प्रश्न नंबर 4 एठारे बड़ रु सान क्रम रे सजाई लेख देख पिला माने बड़ रु सान क्रम रे सजाई लिखिबा क देख एठारे 4 टी संख्या दिआइ छी 534 535 525 526 ताले बड़ संख्या एठी होउछि 535 535 तापर 534 तापर 526 तापर 525 हला सेई पर देख ख 528 527 535 534 ताले बड़ संख्या टी पिला माने 535 तापर 534 तापर 528 तापर 527 हला तापर देख ग 527 525 537 531 ताले बड़ संख्या टी होची 537 तापर 531 तापर 527 तापर 525 हला बुझी पालो तापर देख पिला माने प्रश्न नंबर 5 पाख को जीवा प्रश्न नंबर 5 को जे 526 परे घर देजी संख्या को अतिक्रम करी 528 को जीवा को हेबो ताले 526 परे 527 संख्या को अतिक्रम कले आमे 528 संख्या पाख को जीवा हला ताले ठारे 527 हेबो तापर देख ख 531 पूर्वरु ओ 529 परे थिबा संख्याटी पिल माने कहि परिबो 530 हला 530 बुझि पालो तापर देख ग 527 ओ 528 परे क्रमान्वय रे एठारे घर अछि ओ घर अछि तापर संख्या सिबो ताले के संख्या सिबो 527 परे 528 तापर 529 ओ तापर 530 संख्या आसीबो हला 529 530 संख्याटी आसीबो ताले पिला माने बुझी पाललो ठीक अछि ताले पिला माने जदि ए वीडियो टी तुमनकु पसंद आसुछि लाइक कर दियो वीडियो टी को तुम संग पाख को शेयर कर दियो ता सहित हम चैनल टी को मध्ये सब्सक्राइब करिन जल्दी जल्दी सब्सक्राइब कर दियो ठीक अछि ताले पिला माने आज पई एतिकी परवर्ती अध्याय रे आमे कार्य फर्दर 3 ठारु आलोचना करिबा तारे ठीक अछि टेक केयर बाय बाय रहुछि पिलामाने वीडियो टी को शेष पर्यंत देखिथवारु मो तरफ रु आम चैनल तरफ रु अशेष अशेष धन्यवाद।